ଟିକି ରଖିଥିଲା। ଭଗବାନଙ୍କ ମନେ ରଖନ୍ତୁ, ଅଗ୍ନିର କାର୍ଯ୍ୟ ହେଉଛି ସିଏ ଯେକୌଣସି ଜିନିଷକୁ ଛୁଇଁଦେବ ମାନେ ଜାଳିଦେବ ହେଲା। କିନ୍ତୁ ଆପଣ ଅଗ୍ନିର ତତ୍ତ୍ୱ ବୁଝନ୍ତୁ ନ ବୁଝନ୍ତୁ, ଆଜି ଏ ସେବକମାନେ ବା ଆମେମାନେ କିଏ ବୁଝେ ନ ବୁଝେ, କିନ୍ତୁ ଏ କଥା ରସରେ ଆମେ ଆଜି ବୁଢ଼ୁଛେ ମାନେ ଆମର ସବୁ ପାପ ବିଧୌତ ହେଇଯିବ। ଯିଏ ଦର୍ଶକ ବନ୍ଧୁମାନେ ଆପଣମାନେ ଦର୍ଶନ କରୁଛନ୍ତି ଏ ଦିବ୍ୟ ଲୀଳାକୁ, ଏ ଚକା ଆଖିକି, ଇଏ ଚକା ନୟନକୁ, ଆପଣ ଗେଲେରେ କହନ୍ତୁ, ବ୍ରହ୍ମ ବୋଲି କହନ୍ତି। ମୋର ଶଙ୍କର୍ଷଣ ଭାଇ ମୋତେ ସବୁବେଳେ କହିବେ, ନିର୍ମଳା ତୁ କେମିତି ଜଗାକୁ ତୁ କହୁଛୁ? ମୁଁ କହିବି ତୋର ପଡ଼ପଣ ତୁ ରେ କାଳିଆ ତୁ ଏ ଜାତି, ମୁଁ କହିବି ତାକୁ ତୁ କହିଲେ ମୋତେ ଭଲ ଲାଗୁଛି। କିନ୍ତୁ କିଏ କେଉଁ ଭାବରେ ଭଗବାନଙ୍କୁ ଧରିଛି, ସିଏ ସେମିତି ତାଙ୍କୁ ଭାବରେ ସମର୍ପଣ କରୁଛି। ଆମର ବେଦଜ୍ଞମାନେ କ'ଣ ଧରିଛନ୍ତି ନା ବ୍ରହ୍ମ, ସାଂଖ୍ୟବାଦୀମାନେ ଧରିଛନ୍ତି ପୁରୁଷୋତ୍ତମ, ଜ୍ଞାନିକମାନେ ଧରିଛନ୍ତି କର୍ତ୍ତା ଭାବରେ, ଯେଉଁମାନେ ଯୋଗୀ ସେମାନେ ଭାବୁଛନ୍ତି ତାଙ୍କୁ ପରମ ଯୋଗ ପରମାତ୍ମା, ଦାର୍ଶନିକମାନେ ଭାବୁଛନ୍ତି ପରମ ଦର୍ଶନ, ସାହିତ୍ୟିକମାନେ ଭାବୁଛନ୍ତି ସେ ସମସ୍ତ ସାହିତ୍ୟର କେନ୍ଦ୍ରବିନ୍ଦୁ। ତେଣୁ ସିଏ ସବୁ କେନ୍ଦ୍ରବିନ୍ଦୁ ବ୍ରହ୍ମ ସ୍ୱରୂପ ମାନେ ତାଙ୍କର ବିରାଟ, ଯାହାଙ୍କୁ ବେଦ କହିଲା ନ ଇତି ନ ଇତି, ଆଦି ନାହିଁ କି ଅନ୍ତ ନାହିଁ, ଯିଏ ଅସୀମ ଅନନ୍ତ ଅଚିନ୍ତ୍ୟ ଅବ୍ୟକ୍ତ୍ୟ ଅକ୍ଷର, ଯାହାକୁ ସୁନ୍ଦର ଭାବରେ ମଧ୍ୟ ଦେଖନ୍ତୁ କୁହାଗଲା ଯେ ଲୋକରେ କ୍ଷର ଅକ୍ଷର ଦୁଇ ପୁରୁଷ ଖ୍ୟାତ, ସର୍ବଭୂତ କ୍ଷର ପୁଣି କୂଟସ୍ଥ ଅକ୍ଷର ଖ୍ୟାତ, ଅନ୍ୟ ଉତ୍ତମ ପୁରୁଷ ପରମାତ୍ମା ଜାଣ, ଅବ୍ୟୟ ଈଶ୍ୱର ବିଶ୍ୱେ ପଶି କରନ୍ତି ପାଳନ, ଯେଣୁ ଆମେ କ୍ଷରୁ ଭିନ୍ନ ଅକ୍ଷରୁ ଶ୍ରେଷ୍ଠ ଉତ୍ତମ, ଲୋକେ ବେଦେ ବିଖ୍ୟାତ ଆମେ ଶ୍ରୀ ପୁରୁଷୋତ୍ତମ। ବଢ଼ିଆ କଥା କହିଲେ, ଇଏ ପୁରୁଷୋତ୍ତମ ଆଙ୍କୁ ଶୂନରେ ଧରାଯାଏ, ଇଏ ହେଉଛନ୍ତି ନିର୍ଲେପ ନିରଞ୍ଜନ ଅକ୍ଷୟ ଅବ୍ୟକ୍ତ ବ୍ରହ୍ମ ଇଏ। କିନ୍ତୁ ଏ ଭାବଧାରାରେ ପରାଚେତନା ଅପରାଚେତନାର ମିଶ୍ରଣ ହେଇଛି, ସାରକାର ନିରାକରଣ ହେଉଛନ୍ତି ମୃତ୍ୟୁମନ୍ତ ପ୍ରତୀକ, ଇଏ ହେଉଛନ୍ତି ବ୍ୟକ୍ତ, ଇଏ ହେଉଛନ୍ତି ଅବ୍ୟକ୍ତ, ଇଏ ହେଉଛନ୍ତି ଶୂନ୍ୟ, ଇଏ ହେଉଛନ୍ତି ପୂର୍ଣ୍ଣ। ତେଣୁ ଶୂନ୍ୟବାଦୀମାନେ କହିଲେ ହେଲେ ଶୂନ୍ୟ ଆକାର ଶୂନ୍ୟ ପ୍ରକାର, ଶୂନ୍ୟରୁ ଶୂନ୍ୟବାଇ ନିରୋଳା କରି ଚାହାରେ ମନ ଶୂନ୍ୟଟି ଭାବ ଗାଇ, ଇଏ ଯେମିତି ଶୂନ୍ୟ ସେମିତି ପୂର୍ଣ୍ଣ, ଇଏ କଥାରେ ଯେମିତି ଇଏ କାହାଣୀରେ ଶୂନ୍ୟ, ଇଏ ଜିଜ୍ଞାସୁମାନେ ଜ୍ଞାନୀମାନେ ନାଙ୍କର ଅନ୍ତ ପାଇଛନ୍ତି। ଯେଉଁ କଥା ଆପଣ କହୁଥିଲେ ବେଦ ନେତି ନେତି ଶବ୍ଦରେ ଗାନ କରୁଛି ନ ଇତି ନ ଇତି, ଯେମିତି ପିଆଜରୁ ଚୋପା ଛଡ଼େଇଲେ ଶେଷ ବେଳକୁ ଶୂନ୍ୟ, ଚୋପା ଚାଲିଲା ଚାଲିଲା କିଛି ଅସ୍ତିତ୍ୱ ନାହିଁ। ଆକୁ ସେମିତି ଆମର ଭାଷା ବେଦର କ'ଣ ଶ୍ଳୋକ, ବ୍ରହ୍ମା ଗୋଟେ ବଢ଼ିଆ କହିଛନ୍ତି ସ୍କନ୍ଦ ପୁରାଣରେ, କହିଲେ ଜାଣନ୍ତ ଏବ ଜାଣନ୍ତୁ, ଯିଏ ଜାଣିଛି ବୋଲି କହୁଛି ସେ ଜାଣନ୍ତୁ, ମୁଁ କିନ୍ତୁ ଆପଣଙ୍କୁ ଜାଣିପାରିଲିନି। ବେଦ ଗର୍ଭ ବ୍ରହ୍ମା କହୁଛନ୍ତି ମୁଁ ଆପଣଙ୍କୁ ଜମା ଜାଣିପାରିଲି ନାହିଁ। ସେଇ କଥା ମହାପ୍ରଭୁ କହିଛନ୍ତି ଯେ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ସଦୈବ ଭଜାମ୍ୟହମ୍, ଯିଏ ମୋତେ ଯେଉଁପରି ଭାବରେ ଜାଣୁ ବା ଯେଉଁପରି ଭାବରେ ନ ଜାଣୁ, ମୋତେ ଯେମିତି ଭାବିଲା ମୁଁ ସେହିପରି ଭାବରେ ତାକୁ ଦର୍ଶନ ଦେଲି, ସେହିପରି ଭାବରେ ତାକୁ ଅନୁଭୂତ ହେଲି। ଠିକ୍ କଥା, ଯେମିତି ଗୋଟେ କଥା ଆମ ଓଡ଼ିଆରେ ଅଛି, ବଢ଼ିଆ ବଢ଼ିଆ କଥା ଆପଣ କହୁଛନ୍ତି, ହେଲେ ଯାହାର ଯେଉଁ ଭାବ ଦେଖି ନାବ ମୁଖି, କିଏ ମୋତେ ପୁଅ ଭଳିଆ ଇଚ୍ଛା କରୁଛି ତ ମୁଁ ତା ପାଖେ ପୁଅ ଭଳିଆ ଛିଡ଼ା ହେଲି, ଜିନ୍ନକେ ରହି ଭାବନା ଯେସି ପ୍ରଭୁ ମୂରତି ତିହ୍ନ ଦେଖିତେସି। ତୁଳସୀ ଦାସଙ୍କୁ ଇଏ ଦିଶିଲେନି ରାମ, ଇଏ ବ୍ରହ୍ମ ଦିଶିଲେନି, କହିଲେ ମୋ ରାମ କାହାନ୍ତି ମୋ ପ୍ରଭୁ କାହାନ୍ତି, ମୋ ପ୍ରଭୁ ତ କେଡ଼େ ସୁନ୍ଦର, ତମକୁ ତ ଦେଖିଦେଲେ ମୋର ଦିହ ମୁଣ୍ଡ କ'ଣ ହେଇଯାଉଛି, ହାତ ଅଛି ପାପୁଲି ନାହିଁ, ପାପୁଲି ଥିଲେ ତ ଅନ୍ତ ହେଇଯାଇଥାନ୍ତା, ସିଏ ଅନନ୍ତ, ଆଖି ଅଛି ପଲକ ନାହିଁ ପଲକ ପଡ଼ିଲେ ସବୁ ସବୁ ଗଲା, ପାଦ ଅଛି ଆଙ୍ଗୁଳି ନାହିଁ ଆଙ୍ଗୁଳି ନାହିଁ, ଇଏ ସବୁ ଅନନ୍ତର ପ୍ରତୀକ, ଅର୍ଥାତ୍ ମହାପ୍ରଭୁ ଯେମିତି ବ୍ରହ୍ମ। ଦେଖନ୍ତୁ କିନ୍ତୁ